ନ୍ୟୁଟନ୍ ଚକି କରିବା ପାଇଁ ଆମକୁ ଆବଶ୍ୟକ ହେବ ପୁରୁଣା ସିଡ଼ି, ଡ୍ରଇଂ କାଗଜ, ସ୍କେଚ୍ ପେନ୍, କାଚ ବାଟି। ସିଡ଼ି ଆକାରର ଗୋଟିଏ ଗୋଲାକାର ଡ୍ରଇଂ କାଗଜ ନିଅ, ଏହାର ମଝିରେ ଗୋଟିଏ କଣା କର। ଡ୍ରଇଂ କାଗଜରେ ଇନ୍ଦ୍ରଧନୁର 7ଟି ରଙ୍ଗ ଏପରି ରଙ୍ଗ କର ଯେପରି ପ୍ରତ୍ୟେକ ରଙ୍ଗ ମଧ୍ୟରେ ଧଳା ରଙ୍ଗର ବ୍ୟବଧାନ ଥିବ। ପୁରୁଣା ସିଡ଼ିଟିଏ ନିଅ, ସେହି ପୁରୁଣା ସିଡ଼ିର ଉପର ଭାଗରେ ଅଠା ଭଲ ଭାବରେ ଲଗାଅ। ଅଠା ଲଗାଇ ସାରିଲା ପରେ ସେହି ଚକିକୁ, ଡ୍ରଇଂ ସିଟ୍ରେ ତିଆରି କରିଥିବା ଚକିକୁ ସେହି ସିଡ଼ି ଉପରେ ଲଗାଅ, ଯେପରି କଣା ଦୁଇଟି ସମାନ ଭାବରେ ରହିବ। ବର୍ତ୍ତମାନ ଭଲ ଭାବରେ ତାକୁ ଟିକିଏ ଶୁଖିବାକୁ ଦିଅ। ଚକି ଲାଗିଗଲା ପରେ ସେ କଣାରେ କିଛି ସିନ୍ଥେଟିକ୍ ଅଠା ନିଅ। ସେ ସିନ୍ଥେଟିକ୍ ଅଠା ଉପରେ କାଚ ବାଟିକି ରଖ। ବର୍ତ୍ତମାନ ସେ କାଚ ବାଟିକୁ ଶୁଖିବା ପାଇଁ କିଛି ସମୟ ଛାଡ଼ିଦିଅ। କାଚ ବାଟିଟି ଶୁଖିଗଲା ପରେ ଚକିଟି ବର୍ତ୍ତମାନ ବୁଲିବା ପାଇଁ ପ୍ରସ୍ତୁତ ହୋଇଗଲା। ଏହି ନ୍ୟୁଟନ୍ ଚକି ଆମେ ଯଦି ଗୋଟିଏ ସମତଳ ଜାଗାରେ ରଖି ଜୋରରେ ବୁଲେଇବା, ତାହା ସେ ବହୁ ସମୟ ଧରି ବୁଲିବ, ଆଉ ଦେଖିବ ଯେ ଏଇ ଯେଉଁ ରଙ୍ଗ ଗୁଡ଼ିକ ଆଉ ଦେଖାଯିବ ନାହିଁ, ସବୁ ରଙ୍ଗ ମିଶି ଗୋଟିଏ ଧଳା ଫକା ରଙ୍ଗ ଦେଖାଯିବ। ଏହାକୁ ନ୍ୟୁଟନ୍ ଚକି କୁହାଯାଏ, କାରଣ ନ୍ୟୁଟନ୍ ଏହି ଚକି ଦ୍ୱାରା ପ୍ରମାଣ କଲେ ଯେ ସୂର୍ଯ୍ୟର 7ଟି ରଙ୍ଗ ମିଶି ଧଳା ରଙ୍ଗ ସୃଷ୍ଟି କରିଥାଏ। ଏହି ଚକିଟି କେଡ଼େ ସୁନ୍ଦର ହେଇନି, ତମେ ନିଜେ ଏମିତି ଗୋଟେ ଚକି ହାତରେ ତିଆରି କର।